हुडुम्बा बाड़ा नाम काटु कौन बहिଛୁ तू कौन करिया बिजार लाଗୁଛି ନୂଆ ବର୍ଷରେ କି ବିଚାରରେ ଚିନ୍ତା ଆଉ କଣ ଖେବେ ଏମିତି ଟିକେ କହିଲୁ କିଛି ନାହିଁ ତ କଦଳୀ ଖାଇଥିଲି ଆଉ କଦଳୀ ଖାଇଦେଇ ପଳେଇ ଡାକାଟେ କିଛି ନାହିଁ ଖାଇଦେଇ ପଳେଇ ଆଉ କଦଳୀ ଗୋଟେ କଣ ଫାଳ କରି ଦେଇଛନ୍ତି ଖାଇଲେ ତ ଖାଇଲ ଆଉ ମୁହଁଟା କଦଳୀ ଭଳିଆ କାହିଁ କରି ବଇଛୁ କିଛି ନାହିଁ ମ ଆଉ ଭାବୁଥିଲି ଏଇ କଦଳୀ ଚୋପାଟା କୋଉଠି ପକେଇବି ମୋ ମୁଣ୍ଡରେ ପକେଇ ଦଉନୁ ଡଷ୍ଟବିନ ତ ଅଛି ସେଠି ଯାଇ ପକଉ ଡଷ୍ଟବିନ ରେ ନାଇଁ ନାଇଁ ମୁଁ କଣ ଭାବୁଥିଲି କି କଣ ହଉଛି ସେ ଯୋଉ ମୁଁ ସଫେଇ ବାଲା ସେ ଗାଠ ଯାଉନି କି ଆଚ୍ଛା ବିଏମସି ରେ ହଁ ସେଇ ଗାଠ ବା ଜଗିଛି ଆଉ ଆଉନି ସେତେବେଳୁ ମୁଁ ସଫେଇ ବାଲା ଯା ଯା ପଳେଇଲା ଗାଡି ପଳେଇଲା ଭାଇନା କଦଳୀ ପକେଇବି ପାଗଳାଟା କଦଳୀ ଯୋଉଟା ଛାଡି ପଳେଇଛୁ କଦଳୀ ଭାଇଟା ଆରେ ଏ ହୁଡୁମ୍ବା କଦଳୀ ତୋର ଦେଇ ଚାଲୋ କଦଳୀ ତୋର ଦେଇ